ବିଧାୟକ ଦଳ ମାନେ ବିଧାୟକ ଦଳ ଯୋଉଟା ନିଷ୍ପତ୍ତି ନେବେ ସେଟା ଚୂଡାନ୍ତ ନିଷ୍ପତ୍ତି। ତାହେଲେ ଆପଣ ଯୋଉ କଥା କହୁଛନ୍ତି ଯୋଉମାନଙ୍କ ନାଁ ଚର୍ଚ୍ଚା ହଉଛି ଆଉ କିଏ ଡାର୍କହର୍ସ ହେଇପାରେ? ମୁଁ ତ କାହା ନାଁ ଚର୍ଚ୍ଚା ଶୁଣୁନାହିଁ, ଚର୍ଚ୍ଚା ଶୁଣୁନାହିଁ, ଚର୍ଚ୍ଚାରେ କାହାରି ନାଁ ନାହିଁ। ଯାହାକୁ ବିଧାୟକ ଦଳ ନିଷ୍ପତ୍ତି ନେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ଅନୁମୋଦିତ କରିବ ସେଇ ନାଇଁ ନାଇଁ ଆମେ ଚାହୁଁନୁ। ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେହିମାନଙ୍କ ଭିତରୁ ଜଣଙ୍କୁ ଦିଆଯାଉ ବୋଲି ଆମେ କହୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।